କଳାହାଣ୍ଡି ଜିଲ୍ଲା ଉତ୍ତମ ବନଖଣ୍ଡ ଏମରାମପୁର ବନାଞ୍ଚଳ ପକ୍ଷରୁ ଜୋରାଖମନ ବନ ବିଭାଗ ବଙ୍ଗଳା ପରିସରରେ ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା ଓ ବନ୍ୟପ୍ରାଣୀ ସୁରକ୍ଷା ସଚେତନତା ସଭା ଏମରାମପୁର ବନାଞ୍ଚଳ ଅଧିକାରୀ ଅସିତ କୁମାର ଦାସଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବରେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପୁଷ୍ପେନ୍ଦ୍ର କୁମାର ସିଂ ଦେଓ, ମୁଖ୍ୟ ବକ୍ତା ଭାବେ ବରିଷ୍ଠ ସାମ୍ବାଦିକ ତଥା ସାହିତ୍ୟିକ କବି ହେମନ୍ତ କୁମାର ସାହୁ, ସମ୍ମାନିତ ଅତିଥି ଏମରାମପୁର ବ୍ଲକ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଲକ୍ଷ୍ମଣ କୁମାର ପ୍ରଧାନ, ଏମରାମପୁର ସରପଞ୍ଚ ଶ୍ରୀମତୀ ବୀଣାପାଣି ସାହୁ, କେନ୍ଦୁପତ୍ର ତୋଳାଳି ଓ କର୍ମଚାରୀ ସଂଘ ଜିଲ୍ଲା ସଭାପତି ଚିରାଗ ସିଂ ଦେଓ, ଅଗ୍ନିଶମ ବିଭାଗ ଅଧିକାରୀ ଲବରାମ ନାୟକ ଯୋଗଦେଇ ପ୍ରଥମ ଗଣେଶଙ୍କଠାରେ ପ୍ରଦୀପ ପ୍ରଜ୍ୱଳନ ପୁଷ୍ପକ ମାଲ୍ୟାର୍ପଣ ପରେ ଜଙ୍ଗଲ ସୁରକ୍ଷା ରଥକୁ ଅତିଥିମାନଙ୍କ ଦ୍ୱାରା ଉଦ୍ଘାଟନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଜଙ୍ଗଲ ସୁରକ୍ଷା ଉପରେ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ଏଥିରେ ପଣ୍ଡ କାମଲ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ରୀନା ସାହୁ, ଅଲାତରା ଶ୍ରୀମତୀ ସସ୍ମିତା ନାଗ, ନୁନପୁର ପଞ୍ଚାୟତ ସରପଞ୍ଚ ସବିତା ରଣା, ମଦନପୁର ସରପଞ୍ଚ ଶ୍ରୀମତୀ କେତକୀ ଦାଣ୍ଡିଆ, ମୋହନଗିରି ସରପଞ୍ଚ ସୁରେନ୍ଦ୍ର କୁମାର ଧରୁଆ, ସିଂହପୁର ପଞ୍ଚାୟତ ସରପଞ୍ଚ ଉତ୍ସବ ପ୍ରଧାନ, ସମସ୍ତ CRP MBK ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଯୋଗ ଦେଇଥିବା ବେଳେ ଏମରାମପୁର ବନାଞ୍ଚଳର ସମସ୍ତ କର୍ମଚାରୀ ସହଯୋଗ କରିଥିଲେ। ପଶ୍ଚିମ ଓଡ଼ିଶାରୁ ଜୋନାଲ ହେଡ୍, ଉଦୟ ପଣ୍ଡାଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।